ସମସ୍ତ ଭାଇଙ୍କୁ ଓ ଭଉଣୀଙ୍କୁ ସ୍ୱାଗତ ଓ ଅଭିନନ୍ଦନ ଆଜିର ଏହି କାଳାଂଶରେ। ଗତ କ୍ଲାସ୍ରେ ଆମେ ଅମ୍ଳ ଓ କ୍ଷାର ବିଷୟରେ ପଢ଼ିଥିଲେ, କିନ୍ତୁ ଆଜି ଆମେ କିପରି ଆମେ ଅମ୍ଳକୁ ଜାଣିବା ଓ କ୍ଷାରକୁ ଜାଣିବା, ତାହାରି ବିଷୟରେ ଆଜି ଆମେ ଅଧ୍ୟୟନ କରିବା। ପ୍ରଥମ କଥା ହେଉଛି, ଆମେ ସମସ୍ତ ପଦାର୍ଥକୁ ଆମେ ଚାଖିକି ତା'ର ସ୍ୱାଦ କହିପାରିବା ନାହିଁ, ଏହା ଅମ୍ଳ ଅଟେ କି ଏହା କ୍ଷାର ଅଟେ। କିନ୍ତୁ ଯଦି ଆମେ କହିପାରିବା, କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ କେତେକ ବିଶେଷ ପଦାର୍ଥର ବ୍ୟବହୃତ ହୁଏ। ଏମାନଙ୍କୁ ସୂଚକ କୁହାଯାଏ। ଏହି ସୂଚକ ପଦାର୍ଥର ସଂସ୍ପର୍ଶରେ ଆସିଲେ ଅମ୍ଳୀୟ କିମ୍ବା କ୍ଷାରୀୟ ପଦାର୍ଥର ରଙ୍ଗ ବଦଳିଯାଏ। ଲିଟମସ୍, ହଳଦୀ, ମନ୍ଦାର ଫୁଲ ପରି କେତେକ ପ୍ରାକୃତିକ ସୂଚକ ଆମ ପ୍ରକୃତିରୁ ହିଁ ମିଳେ। ଦେଖ ଭାଇ ଭଉଣୀ ସମସ୍ତେ, ଆମେ କ'ଣ କରିବା? ଯଦି ଆମେ ଅମ୍ଳ କିମ୍ବା କ୍ଷାରୀୟକୁ ଆମେ ଚାଖିକି ତା'ର ସ୍ୱାଦ କହୁଥିଲେ, କିନ୍ତୁ ଆମେ ସମସ୍ତ ପଦାର୍ଥକୁ ଚାଖିକି ତା'ର ସ୍ୱାଦ କହିପାରିବା ନାହିଁ। ତାହାକୁ ଆମେ କେମିତି କରିବା? କେତେକ ବିଶେଷ ପଦାର୍ଥ ବ୍ୟବହୃତ କରିଥାଉ। ଏହି ବିଶେଷ କେତେକ ବିଶେଷ ପଦାର୍ଥକୁ ବ୍ୟବହୃତ କରିଥାଉ। ସେହି ବିଶେଷ ପଦାର୍ଥ ଗୁଡ଼ିକୁ କ'ଣ କହିଥାଉ ଆମେ? ସୂଚକ କହିଥାଉ। ଯେତେବେଳେ ଏହି ସୂଚକ ସଂସ୍ପର୍ଶରେ ଅମ୍ଳ କିମ୍ବା କ୍ଷାରୀୟ ପଦାର୍ଥ ଯଦି ଆସିବ, ତାହାର ରଙ୍ଗରେ ପରିବର୍ତ୍ତନ ହେବ। ଏଗୁଡ଼ିକ ହେଉଛି, ତାର ଉଦାହରଣ ହେବ ଲିଟମସ୍, ହଳଦୀ, ମନ୍ଦାର ଫୁଲ। ଏଗୁଡ଼ିକ ପ୍ରକୃତିରୁ ମିଳୁଥିବାର ଏଗୁଡ଼ିକୁ ପ୍ରାକୃତିକ ସୂଚକ ମଧ୍ୟ କୁହାଯାଏ ବା ନ୍ୟାଚୁରାଲ୍ ଇଣ୍ଡିକେଟର ମଧ୍ୟ କୁହାଯାଏ। ବର୍ତ୍ତମାନ ଆମେ ପଢ଼ିବା ଅମ୍ଳ, ଅମ୍ଳର ନାମ ଓ ସେହି ଅମ୍ଳ ଗୁଡ଼ିକ ଆମକୁ ପ୍ରାକୃତିକ ଉତ୍ସ ବା ପ୍ରାକୃତିକ ଉତ୍ସ କହିଲେ ଯେଉଁଠାରେ ଆମେ ପ୍ରକୃତିରୁ ଆମକୁ ମିଳେ, ସେଗୁଡ଼ିକ ବିଷୟରେ ଆମେ ବି ପଢ଼ିବା। ଏସିଟିକ୍ ଏସିଡ୍ ବା ଏସିଟିକ୍ ଅମ୍ଳ, ଏହା ଆମକୁ ଭିନେଗାରରେ ମିଳେ। ଫର୍ମିକ୍ ଏସିଡ୍, ଏହା ଆମକୁ ଯେତେବେଳେ ଦେଖିଥିବ ପିମ୍ପୁଡ଼ି, ଜନ୍ଦା, ମହୁମାଛିର ଶୁଣ୍ଢ ଯେତେବେଳେ ଆମକୁ କାମୁଡ଼ି ଦେବେ, ସେତେବେଳେ ଆମକୁ ଫର୍ମିକ୍ ଏସିଡ୍ ଆମ ଶରୀରରେ ଚାଲି ଆସେ। ସାଇଟ୍ରିକ୍ ଅମ୍ଳ, ଯଦି ଆମେ କମଳା, ଲେମ୍ବୁ ଭଳି ଫଳ ଖାଇବା, ତାହେଲେ ଆମକୁ ସାଇଟ୍ରିକ୍ ଅମ୍ଳର ଗୁଣ ମିଳିବ ବା ପରିମାଣ ମିଳିବ। ଲାକ୍ଟିକ୍ ଅମ୍ଳ ବା ଲାକ୍ଟିକ୍ ଏସିଡ୍, ଏହା ଦହିରେ ରହିଥାଏ। ଅକ୍ଜଲିକ୍ ଅମ୍ଳ, ଏହା ପାଳଙ୍ଗ ଶାଗରେ ରହିଥାଏ। ଆସ୍କର୍ବିକ୍ ଅମ୍ଳ ବା ଆସ୍କର୍ବିକ୍ ଏସିଡ୍ ଅଁଳାରେ ରହିଥାଏ ଏବଂ ଅଁଳାରେ ଭିଟାମିନ୍ ସି ରହିଥାଏ। ଟାର୍ଟାରିକ୍ ଅମ୍ଳ, ଏହା ତେନ୍ତୁଳି, ଅଙ୍ଗୁର, କଞ୍ଚା ଆମ୍ବ ଇତ୍ୟାଦିରେ ରହିଥାଏ। ବର୍ତ୍ତମାନ ଆମେ ଅମ୍ଳ ତ ପଢ଼ିସାରିଲେ, ଏବେ କ୍ଷାର ବିଷୟକୁ ଆସିବା। ସମସ୍ତେ ଏଠାରେ ଲକ୍ଷ୍ୟ କର, କାଲସିୟମ୍ ହାଇଡ୍ରୋକ୍ସାଇଡ୍, ଏହା କେଉଁଥିରେ ରହିଛି? ଚୂନ ପାଣିରେ। ଏମୋନିୟମ୍ ହାଇଡ୍ରୋକ୍ସାଇଡ୍, କାଚ ସଫା କରିବା ଦ୍ରବଣରେ। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍, ଏହା ସାବୁନରେ ରହିଛି। ମାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ପ୍ରତିଅମ୍ଳ ବଟିକାରେ ରହିଛି। ଦେଖ, ପ୍ରତିଅମ୍ଳ ବଟିକା ଆମେ ସମସ୍ତେ ଖାଇଥିବା। ଯେତେବେଳେ ଆମକୁ ବଦହଜମି ହୋଇଥାଏ, ସେତେବେଳେ ଆମେ ପ୍ରତିଅମ୍ଳ ବଟିକା ଖାଇଥାଉ। ପ୍ରତିଅମ୍ଳ ବଟିକାକୁ ଇଂରାଜୀ କ'ଣ କୁହାଯାଏ? ଏଣ୍ଟାସିଡ୍ କୁହାଯାଏ। ଏ ଦେଖ, ଅମ୍ଳ ଓ କ୍ଷାରକୁ ତୁମେ ଲକ୍ଷ୍ୟ କର। ଏଠାରେ ଦେଖ, ଏସିଟିକ୍ ଅମ୍ଳ, ଫର୍ମିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ। ଦେଖ, ଏଠାରେ କ'ଣ ଅଛି? ସବୁଥି ଅମ୍ଳ ଅମ୍ଳ ଲାଗିକି ରହିଛି। କିନ୍ତୁ କ୍ଷାରରେ ଦେଖ, କାଲସିୟମ୍ ହାଇଡ୍ରୋକ୍ସାଇଡ୍, ଏମୋନିୟମ୍ ହାଇଡ୍ରୋକ୍ସାଇଡ୍। କ'ଣ ଦେଖ, ଏଥିରେ କ୍ଷାରରେ ସବୁ ହାଇଡ୍ରୋକ୍ସାଇଡ୍ ଲେଖା ହୋଇଛି ବା ରହିଛି। ଯଦି ଆମେ ଗୋଟେ ଅମ୍ଳର ନାମ ଥିବ, ଏହା ଅମ୍ଳ କି କ୍ଷାର ଯଦି ଆମେ ଯଦି ଜାଣି ନପାରିବା, ତାର ନାମକୁ ଦେଖିଲେ ମଧ୍ୟ ଜଣା ପଡ଼ିଯିବ। ଯଥା ଫର୍ମିକ୍ ଏସିଡ୍ ବା ଫର୍ମିକ୍ ଅମ୍ଳ, ଅମ୍ଳ ଲାଗିଲେ ଜାଣିବ ଏଇଟା ଗୋଟେ ଅମ୍ଳ। ଯଦି ସେଟା ହାଇଡ୍ରୋକ୍ସାଇଡ୍ ଥିବ, ଜାଣିବ ସେଟା ଗୋଟେ କ୍ଷାର ଅଟେ। ବର୍ତ୍ତମାନ ଆମେ ପ୍ରାକୃତିକ ସୂଚକ ବା ନ୍ୟାଚୁରାଲ୍ ଇଣ୍ଡିକେଟର ବିଷୟରେ ଆମେ ପଢ଼ିବା। ଏଠାରେ ଆମେ ପଢ଼ିଥିବା, ଦେଖ ସମସ୍ତେ, ଲିଟମସ୍, ହଳଦୀ, ମନ୍ଦାର ଫୁଲ, ଏଗୁଡ଼ିକ ହେଉଛନ୍ତି କ'ଣ? ପ୍ରାକୃତିକ ସୂଚକ। ପ୍ରଥମେ କ'ଣ ଅଛି? ଲିଟମସ୍। ଲିଟମସ୍ ବିଷୟରେ ଆମେ ପଢ଼ିବା। ଦେଖ ସମସ୍ତେ, ଲିଟମସ୍କୁ ଏକ ମୁଖ୍ୟ ପ୍ରାକୃତିକ ସୂଚକ ଭାବରେ ବ୍ୟବହାର କରାଯାଏ। ଏହା ଲାଇକେନ୍ରୁ ପ୍ରସ୍ତୁତ। ଦେଖ, ଲିଟମସ୍କୁ ଯେତେ ବି ପ୍ରାକୃତିକ ସୂଚକ ଅଛି, ତାଠାରୁ ଅଧିକା ବ୍ୟବହାର କରାଯାଏ। ଏହା ଲାଇକେନ୍ରୁ ପ୍ରସ୍ତୁତ। ଲାଇକେନ୍ ଦେଖ, ଲାଇକେନ୍ ହେଉଛି ଯେତେବେଳେ ଆମ ଶୈବାଳ ଓ କବକ ମିଶିକି କ'ଣ କରନ୍ତି? ଲାଇକେନ୍ ପ୍ରସ୍ତୁତ କରନ୍ତି ବା ଲାଇକେନ୍ରେ ସହଜୀବିତା ପୋଷଣ ଦେଖାଯାଏ। ଦୁଇ ଜଣଙ୍କ ମଧ୍ୟରେ ପୋଷଣର ପାଇଁ, ଲାଇକେନ୍ରେ ପୋଷଣ ପାଇଁ ଦୁଇ ଜଣ ଉପରେ ନିର୍ଭରଶୀଳ, କିନ୍ତୁ କେହି କାହାରକୁ କ୍ଷତି କରନ୍ତି ନାହିଁ। ଦେଖ, ପାତିତ ଜଳରେ ଏହାର ପାଟଳ ଅମ୍ଳୀୟ ଦ୍ରବଣ ମିଶିଲେ ଏହାର ରଙ୍ଗ ଲାଲ ଏବଂ କ୍ଷାରୀୟ ଦ୍ରବଣରେ ମିଶିଲେ ଏହାର ରଙ୍ଗ ନୀଳ ହୁଏ। ଦେଖ, ପାତିତ ଜଳ କହିବା କ'ଣ? ଆମର ଡିଷ୍ଟିଲ୍ ୱାଟର୍। ଯେତେବେଳେ ଡିଷ୍ଟିଲ୍ ୱାଟର୍ ସଂସ୍ପର୍ଶରେ ଆସିଲେ କ'ଣ ହେବ? ଯେ ଅମ୍ଳର ଯଦି ସଂସ୍ପର୍ଶରେ ଆସିଲେ ଏହାର ରଙ୍ଗ ଲାଲ ହେବ ଏବଂ କ୍ଷାରୀୟ ଦ୍ରବଣ ଯେତେବେଳେ ଏଟାର ଦ୍ରବଣରେ ଯଦି ସଂସ୍ପର୍ଶରେ ଆସିବ, କ'ଣ ହେବ? ଏହାର ରଙ୍ଗ ନୀଳ ହେବ। ଯେତେବେଳେ ଆମେ ଏହାକୁ ପ୍ରୟୋଗ ମାଧ୍ୟମରେ ଆମେ କରିବା, ସେତେବେଳେ ସମସ୍ତେ ତୁମେ ଏହାକୁ ଲକ୍ଷ୍ୟ କରିବ। ଆମେ ଦେଖିଥିବା ଲିଟମସ୍ ପେପର୍ ଆମକୁ ମୁଖ୍ୟତଃ ଦୁଇ ଭାଗରେ ବା ଦୁଇ ପ୍ରକାରରେ ମିଳେ। ଗୋଟିଏ ଲିଟମସ୍ ଗୁଣ୍ଡ ଆକାରରେ ମିଳେ ଏବଂ ଅନ୍ୟଟି ଲିଟମସ୍ କାଗଜ ଆକାରରେ ମିଳେ। କିନ୍ତୁ ବର୍ତ୍ତମାନ ଆମେ ଲିଟମସ୍କୁ ଦୈନନ୍ଦିନ ଜୀବନରେ ଆମେ କାଗଜ ରୂପରେ ବା ଲାବୋରେଟୋରୀରେ କାଗଜ ରୂପରେ ବ୍ୟବହାର କରିଥାଉ। ସେଟା ସେଗୁଡ଼ିକ ହେଉଛି ମଧ୍ୟ ଦୁଇ ପ୍ରକାର, ନାଲି ଲିଟମସ୍ କାଗଜ ଓ ନୀଳ ଲିଟମସ୍ କାଗଜ। ଦେଖ ସମସ୍ତେ, ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ ପେପର୍ ବୁଡ଼ାଇଲେ ନାଲି ରଙ୍ଗ ହୋଇଯାଏ ଓ କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ପେପର୍କୁ ବୁଡ଼ାଇଲେ ନୀଳ ରଙ୍ଗରେ ପରିବର୍ତ୍ତନ ହୋଇଯାଏ।